ତଳେ ଯାଇଥିଲେ ଆଶ୍ରମ। ସେ ତାଙ୍କୁ ପଚାରିଲେ, ସେତେବେଳକୁ ଶ୍ରୀ ଶ୍ରୀ ଠାକୁର ଆସି ପୁରୀ ଆଗମନ ଉତ୍ସବ କାମ ସାରିକି ଯାଇଛନ୍ତି। ଯୋଉ ଆମର ଜାନୁଆରୀ 2 ତାରିଖଟା ଏଠି ହୁଏ, 1923 ମସିହାରେ ଆସିଥିଲେ। କୋଉଠୁ ଆସିଥିଲେ? ହିମାୟତପୁରରୁ ଆସିଥିଲେ। ଶ୍ରୀ ଶ୍ରୀ ଠାକୁର ପୁରୀକି ଆସିଥିଲେ। ଏଠି 2 ମାସ କାଳ ରହି ଯେତେବେଳେ ଫେରି ଯାଇଥିଲେ, ସେତିକି ବେଳେ ଏ କୀର୍ତ୍ତନ କରୁଥିଲେ ଅନନ୍ତନାଥ ମହାରାଜ ଏବଂ ସତୀଶ ଚନ୍ଦ୍ର ଗୋସ୍ୱାମୀ, ଜ୍ୟୋତିଷ ଦା, ଏଇମାନେ ସବୁ ଯୋଉ କୀର୍ତ୍ତନ ଦଳ କରୁଥିଲେ, ସେମାନଙ୍କୁ ଦେଖିକିରି ପୁରୀର ଲୋକ ତଥା ଆଖପାଖ ଅଞ୍ଚଳର ଲୋକ ଶ୍ରୀ ଶ୍ରୀ ଠାକୁରଙ୍କୁ ସେ ଗୁଟାକ ଅଧିଷ୍ଠାନ କରି ଦେଇଯାଇଥିଲେ। ଶ୍ରୀ ଶ୍ରୀ ଠାକୁର ବୋଲିକି ସମସ୍ତେ ଜାଣିଥିଲେ। ଆଉ ତାପରେ ଯେତେବେଳେ ଯଜ୍ଞେଶ୍ୱର ସାମନ୍ତରାୟ, ତାଙ୍କ ଘର ହଉଛି କେନ୍ଦ୍ରାପଡ଼ା, ସେ ବୟୋଜ୍ୟେଷ୍ଠ ରୀତି ସେ ହିମାୟତପୁର ଯାଉଥିଲେ। ସେତେବେଳେ ଗୁରୁଗୃହକୁ ତ ଆମେ ଯିବା ନାହିଁ, ଏଠି ଯେତେ ବସୁଛନ୍ତି ଆମେ ଗୁରୁଗୃହକୁ ବର୍ଷକୁ ଥରେ ଯାଉଛେ, ବଡ ବାଟ ଯାଉନି, କାହିଁକି ସେ ଆମକୁ ଖାଇଲେ ପିଇବାକୁ ଦଉନାହାନ୍ତି। ଆଉ ଆମେ ବି ତାଙ୍କୁ ସେଇଭଳି ମାନୁନେ। ଆମର ସେ ବିଶ୍ୱାସ ନାହିଁ, ସେ ଭରସା ନାହିଁ, ସେ ନିର୍ଭରତା ନାହିଁ। ତେଣୁ ସିଏ ହଉଛନ୍ତି ସେଇଭଳି। ଠାକୁର କହୁଛନ୍ତି, ଯା ପାଇଁ ଯେପରି ତା ପାଇଁ ସେପରି ଫଳ କରୁଥାଏ ବିଶ୍ଵ, ଉଚ୍ଚମନା ଉଚ୍ଚେ ଆଦର୍ଶ ଲୋଭଇ ନିଚମନା ପାଏ ବିଶ୍ଵ। ଆଜି ପଢା ହଉଥିଲା ସଂକୋଚନ ହିଁ ପାପ। ଆଉ ଆମେ ସେଇ ସଂକୁଚିତ ହେଇଯାଉଛେ, ତାଙ୍କ କତିକି ଯାଉନା। ଠାକୁର ଗୋଟେ ବାଣୀରେ କହୁଛନ୍ତି ଯେ ଟଙ୍କାକୁ ପର କରିବୁ ଆଉ ମଣିଷକୁ ନିଜର କରିବୁ। ଏଗୁଟାକ ଯୋଉମାନେ ଏଇଥରକ ଯାଇଛନ୍ତି, ରବି ଭାଇ ହେରିକା ଯାଇଥିଲେ, ଦେଖି ଆସିଲେ ଶ୍ରୀ ଶ୍ରୀ ଠାକୁରଙ୍କର ଆଗମନ ଉତ୍ସବ। ମଣିଷ ରଥଯାତ୍ରା ଭିଡଠୁ ଆହୁରି ଭିଡ। ରବି ଭାଇ ହେରିକା କହିପାରିବେ, ଯୋଉମାନେ ଯାଇଛନ୍ତି କହିବେ। ତାର କାରଣ କଣ? ମଣିଷକୁ ମଣିଷ ଭଲ ପାଏ, ଟଙ୍କାକୁ ନୁହେଁ। ଆଉ ଟଙ୍କାଟା ପର କରିବ। ତେଣୁ ମଣିଷ ନିଜର ଟଙ୍କା ପର। ଯେତେ ପାରୁଛ ମଣିଷକୁ ଧର। এই ମଣିଷ ଧରିବା ଜ୍ଞାନଟା ଠାକୁରଙ୍କ କତିରେ ଅଛି, ଆମ ମାନଙ୍କର ଅଛି। କୃଷ୍ଣ ଭାଇ କେତେ ଲୋକଙ୍କୁ ଧରିଛି ବୋଲି ଆଜି ଆମେ ଆସିଛେ। ମହାରଣା ଭାଇ ଏଠି ଥିଲେ, ସିଏ ବି କେତେ ଲୋକଙ୍କୁ ଧରିଛନ୍ତି ବୋଲି ଆମେ ଆସିଛେ। ଆଉ ଆମେ ଏଠି ଯେତେ ବସିଛୁ, ଆମେ ଯଦି ଗୋଟିଏ ଲୋକକୁ ଧରିବା, ବର୍ଷକୁ ଥରେ ସିଏ ଆସିବ ଆମ ସାଙ୍ଗରେ ସତ୍ସଙ୍ଗ, ଖାଇବ ପିଇବ, ବର୍ଷକୁ ଥରେ। ସେତିକି କଲେ ଏ କୋଟି କୋଟି ଲୋକ ଏ କଥା ପାଳନ କରିବେ। ଆଉ ଯୋଉ ସ୍ୱସ୍ତୟିନୀ କଥା କୁହାଯାଉଛି, ଆଗ ଆମେ ମଣିଷ ହଉ, ଆମ କଥାକୁ ଆମେ ରଖିକିରି ଚାଲିବା। ଘରେ ଯେତେବେଳେ ସ୍ତ୍ରୀ ପୁତ୍ର କହୁଛନ୍ତି ପାଠ ପଢିବାକୁ ନିଅ, ଟ୍ୟୁସନକୁ ନିଅ, କ୍ଲାସକୁ ନିଅ, ସେ କାମ କରୁଛୁ। ଆଉ ଇଷ୍ଟବୁଦ୍ଧି କଲା ବେଳକୁ ଡେରିରେ କରିବୁ ଉଠିକି। ଠାକୁର କହିଛନ୍ତି ପ୍ରାର୍ଥନା କଲେ ଆମେ ଓଳଉଛୁ, ଘରଟା ଓଳଉଛୁ, ପହଁରା କରୁଛୁ, ପହଁରି ସାରିଲେ ତାପରେ ପ୍ରାର୍ଥନା କରିବୁ ନା। ଠାକୁର ଦିଟା ଜିନିଷ ଦେଇ ଯାଇଛନ୍ତି, ତାକୁ ମନେ ରଖିବାକୁ ପଡିବ। ତା ଆଗରୁ କେହି ଏ କଥା ଦେଇନାହାନ୍ତି। ସେ ଦିଟା ଜିନିଷ ହଉଛି, ଗୋଟାଏ ନିୟମାନୁବର୍ତ୍ତିତା ଆଉ ଗୋଟେ ସମୟାନୁବର୍ତ୍ତିତା। ଠିକ ସମୟରେ ତମେ ତାଙ୍କ କାମ କରିବ, ଯଜନ କରିବ, ନାମ ଧ୍ୟାନ କରିବ, ଇଷ୍ଟବୁଦ୍ଧି କରିବ, ତାପରେ ପ୍ରଣାମ କରିବ। ଏଗୁଟାକ ସମୟ ମାପି। ଉପାସନା ବହିରେ ସବୁ ଲେଖା ଅଛି। ଉପାସନାଟା ବି ଆମେ ପଢୁ। ଉପାସନାଟା ଯଦି ପଢନ୍ତୁ, ତା ଦେହରେ ଧର୍ମ କଣ ତା ଦେହରେ ବି ଲେଖା ଅଛି। 5ଟା ପଞ୍ଚର ବହିରେ ଅଛି, ସପ୍ତାର୍ଥୀରେ ଅଛି। ସେଗୁଡାକ ଏଇଠି ଆଲୋଚନା ହୁଏନି। ରୀତିକି ମାନେ ଠିଆ ହେଇକି କହନ୍ତି ନାହିଁ ତାକୁ ପଢ ବୋଲିକି। ତା ପଛରେ 28ଟା ବାଣୀ ଅଛି, ତାକୁ ପଢ, ପିଲାମାନଙ୍କୁ ଶିଖାଅ। ପିଲାମାନଙ୍କୁ ଇଂଲିଶ ରାଇମ ଶିଖା ହଉଛି। ଆମ ଠାକୁର କହୁଛନ୍ତି ଉପାସନା ପଛେ ପଛେ ଯୋଉ 28ଟା ବାଣୀ ଅଛି, ସେ ଛୋଟ ପିଲାଙ୍କୁ ଶିଖାଅ। 3 ବର୍ଷ 4 ବର୍ଷର ଛୁଆ ଯିଏ ସ୍କୁଲକୁ ଯାଉଛି ଇଂଲିଶ ମିଡିୟମ, ତାକୁ ଆଗ ଘରେ ତା ମା ପଢୁ, ତା ମା ଜାଣୁ। ଆମେ କିନ୍ତୁ ତାକୁ ଜାଣୁ। ଆଉ ସ୍ୱସ୍ତୟିନୀ ସଦାଚାର କୋଉଠି ରହିଲା? ସ୍ୱସ୍ତୟିନୀ ମାନେ ନା ଉନ୍ନତିରେ ଚଳେ। ଆମେ ଦୀକ୍ଷା ନେଇଛୁ କେବଳ ବଞ୍ଚିବୁ। ଆଉ ବଢିବାକୁ ହେଲେ, ଉନ୍ନତି ଲାଭ କରିବାକୁ ହେଲେ ଆମକୁ ସ୍ୱସ୍ତୟିନୀଟା ନେବା। ସ୍ୱସ୍ତୟିନୀର ପ୍ରଥମ ଜିନିଷ ହଉଛି ସାତ୍ବିକ ଆହାର। ସେଇ ସକାଶେ ପିଆଜ, ରସୁଣ, ମାଛ, ମାଂସ ଏଗୁଡାକ ଆମେ ବନ୍ଦ କରୁଛୁ। ଏଗୁଡାକ ଗୋଟେ ମେକାନିକାଲ ହେଲେ ମଧ୍ୟ, ମାନେ ଗୋଟେ ଜବରଦସ୍ତ ହେଲେ ମଧ୍ୟ, ତାକୁ ସାତ୍ବିକ ଆହାର ବୋଲିକିରି ଆମେ ଧରି ନଉଛୁ। ଆପଣ ମତେ ପ୍ରଶ୍ନ ପଚାରିବେ, ଯୋଉମାନେ ସାତ୍ବିକ ଆହାର
ରାଗ ଦ୍ୱେଷ ଏଗୁଡାକ ସବୁ ଭୁଲି ଯାଇଛନ୍ତି? ମୁଁ କହିବି ନା, ଭୁଲି ନାହାନ୍ତି। କାହିଁକି ଭୁଲିବେ? ତାଙ୍କର ପୁରା ଇଚ୍ଛା ହଉଛି ହୋଟେଲରେ ଦେଖିଲେ 10 ପ୍ରକାର ଖାଇବେ, ଆଡେ କିନ୍ତୁ ଘରେ ସୁସ୍ଥ ହେଇନି। ସେଇଥିପାଇଁ ତାଙ୍କର ଅସୁବିଧା ହଉଛି। ମୁଁ କହୁନି ଆମେ ଭୁଲ କରୁଛେ ବୋଲି ତା ଫଳଟା ପାଉଛୁ। ତେଣୁ ସୁସ୍ଥ ହୀନ ହଉଛି ସୁ ଅସ୍ତି ଅୟନ। ସୁ ମାନେ ସୁନ୍ଦର, ସୁ ମାନେ ଶୁଭ, ସୁ ମାନେ ଶ୍ରେଷ୍ଠଙ୍କର ଆଶ୍ରୟ ନେବା ଏବଂ ତାଙ୍କର ନିର୍ଦ୍ଦେଶ ମତେ ଅସ୍ତିତ୍ୱ, ଅସ୍ତିତ୍ୱ ମାନେ ମୋର, ମୁଁ ଏଠି ଠିଆ ହେଇଛି, ଆର ଗୋଟେ ଅସ୍ତିତ୍ୱ ଅଛି, ସତ୍ତା ଅଛି, ଜୀବନ ଅଛି, ମନା ନାହିଁ। এই অস্তিত্বକୁ ବଞ୍ଚେଇ ରଖିବା। ଅୟନ ମାନେ ପଥ। ଅୟନ ଶବ୍ଦର ଅର୍ଥ ହଉଛି ପଥ। ନର ଅୟନ ନାରାୟଣ। ଯିଏ ନର ପଥ ଦେଖେଇବାକୁ ଆସନ୍ତି ସିଏ ହଉଛନ୍ତି ନାରାୟଣ। ନର ନାରାୟଣ ଦେଖି ଆମେ ତାଙ୍କୁ ସୁସ୍ଥ ଆଉ ସଦାଚାର। ସଦାଚାର